ମନରେ ଗୋଟେ ପ୍ରଶ୍ନ ଅଛି, ଖେଳାଳିଙ୍କ ପାଖରେ ଏତେ ସାରା ପଇସା କେମିତି ଆସୁଛି? ଗୋଟେ ଅଣ୍ଡର 19 ମ୍ୟାଚ୍ ପାଇଁ 90,000 ଟଙ୍କା ନେଇଯାଉଛନ୍ତି ରଞ୍ଜି ଟ୍ରଫି ପିଲା। ଗୋଟେ ଟେଷ୍ଟ ମ୍ୟାଚ୍ ପାଇଁ 1.5 ଲକ୍ଷ ଟଙ୍କା। ଯଦି ଆମେ ଇଣ୍ଟରନ୍ୟାସନାଲ କହିବା ABC ଏମିତି ଶ୍ରେଣୀରେ ବିଭକ୍ତ ଅଛନ୍ତି। ଯଦି ବିରାଟ କୋହଲି ଗୋଟେ ମ୍ୟାଚ୍କୁ ଟେଷ୍ଟ ମ୍ୟାଚ୍କୁ 15 ଲକ୍ଷ ଟଙ୍କା ନେଇପାରୁଛନ୍ତି, ତା କ୍ରିକେଟରେ ତାର ଢେର ସାରା ପଇସା ଆସୁଛି। କେମିତି ଏଇ ପଇସାର ସୋର୍ସ କେମିତି BCCI ଆଣୁଛି? ସାଟେଲାଇଟ୍ ରାଇଟ୍ ହଉ କି ଟିଭିରେ ଆଡ୍ ଦେଖିବା ପାଇଁ ହଉ, ବିଭିନ୍ନ ସୋର୍ସରୁ ସେ ଇନକମ୍ କରିଥାଏ। BCCIରେ ଗୋଟେ ନିୟମ ଅଛି, ଆପଣ ଯେଉଁ ପଇସା ଇନକମ୍ କରୁଛନ୍ତି ଆପଣ BCCI ଡେଭଲପମେଣ୍ଟ, ଆପଣଙ୍କ ପିଲାଙ୍କ ଡେଭଲପମେଣ୍ଟରେ ଲଗେଇବେ, ଆପଣ ଭଲ ଭଲ ପିଲାଙ୍କୁ ଆଣିବାରେ ଲଗେଇବେ। ସେଥିପାଇଁ BCCI ଏ ପଇସାକୁ କୌଣସି ଆକାରରେ ଅଲଗା ଜାଗାରେ ବିନିଯୋଗ କରିନଥାଏ, ସରକାରକୁ ବି ଟ୍ୟାକ୍ସ ଦେଇନଥାଏ। ଯେତେ ସାରା ପଇସା ଇନକମ୍ କରେ ସେ ତାଙ୍କ ରଞ୍ଜି ଟ୍ରଫି ପିଲା ହେଲେ କି ସେସବୁ ପଇସାକୁ ପିଲାଙ୍କ ଡେଭଲପମେଣ୍ଟରେ ହିଁ ୟୁଜ୍ କରିଥାନ୍ତି। ମୁଁ ଉଦାହରଣ ପାଇଁ IPLର ଏକ ମ୍ୟାଚ୍ର ଉଦାହରଣ ଦେଉଛି। ଯେତେବେଳେ 2021ରେ ଚେନ୍ନାଇ ସୁପର କିଙ୍ଗ୍ ଚାମ୍ପିୟନ ହେଇଥିଲା, ତାକୁ କେତେ ପଇସା ମିଳିଥିଲା? 20 କୋଟି ଟଙ୍କା। ଭାବନ୍ତୁ, ଥରେ ଗୋଟେ ମ୍ୟାଚ୍ ଜିତିବା ପରେ 20 କୋଟି ଟଙ୍କା ମିଳୁଛି। ତାପରେ ମ୍ୟାନ୍ ଅଫ୍ ଦ ମ୍ୟାଚ୍, ମ୍ୟାନ୍ ଅଫ୍ ଦ ସିରିଜ୍, ବାକି ସାରା ତ ପଇସା ଭର କରି ଅଛି। ତ ସେଥିପାଇଁ ନା ଏତେ ଫେମସ୍ ହେଇଯାଉଛି କ୍ରିକେଟ, ପଇସାର ଲାଲସା।